ଆପଣ ସାଧନା କଲେ ଅନ୍ତର୍ମୁଖୀ ହେଲେ ସବୁ ତୀର୍ଥ ଅଛନ୍ତି, ସବୁ ଦେବାଦେବୀ ଆପଣଙ୍କ ଶରୀର ଭିତରେ ବିଭିନ୍ନ ଜାଗାରେ ବସିଛନ୍ତି। ଆପଣ ଦୃଷ୍ଟି ଯେତେବେଳେ ଆଜ୍ଞା ଚକ୍ରରେ ସ୍ଥିର ହବ ସେତିକି ବେଳେ ଆପଣ ସବୁ କିଛି ଦେଖିପାରିବେ। ସହସ୍ରରେ ଆପଣ କିଛି ଦେଖିବେ ନାହିଁ। ସହସ୍ରଟା ହେଉଛି ଶୂନ୍ୟରେ ଅଛି, ତାକୁ ସେଠି ମନ ଲୟ ହେଇଯାଏ। ସପ୍ତମ ଚକ୍ର ଉପରେ ଅଷ୍ଟମରେ ଗୋଟେ ଚକ୍ର ଅଛି ଶୂନ୍ୟରେ, ତାକୁ ସାଧୁମାନେ ଜାଣନ୍ତି ନାହିଁ, ତାକୁ ଈଶାନ ଚକ୍ର କୁହାଯାଏ। ତେଣୁ ଯେଉଁମାନେ ଯେତିକି ପାଠ ପଢ଼ିଛନ୍ତି, ଯେତିକି ସଂସ୍କାର ଅଛି, ସେମାନେ ସେତିକି କଥା ଜାଣନ୍ତି। ଆପଣ ଜାଣିଲେ ଇଡ଼ା ପିଙ୍ଗଳା ସୁଷୁମ୍ନା, ଇଡ଼ା ନାଡ଼ିକି କୁହାଯାଏ ଗଙ୍ଗା, ପିଙ୍ଗଳା ନାଡ଼ିକି କୁହାଯାଏ ଯମୁନା, ସବୁ ଦେହ ଭିତରେ। ସୁଷୁମ୍ନାକୁ କୁହାଯାଏ ସରସ୍ୱତୀ ନଦୀ। ଇଏ ମୂଳାଧାର ଚକ୍ରରୁ ବାହାରି ଆପଣ ଆଜ୍ଞା ଚକ୍ରରେ ମିଳନ ହେଇଯାଇଛନ୍ତି।